ଲୋକଙ୍କ ଟିକାକରଣ ପାଇଁ ଆଗେଇ ଆସିଲେ ଡାକ୍ତର। ଗରିବ ନିରାଶ୍ରୟ ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ କଲେ ମାଇ ଭ୍ୟାକ୍ସ ଶିବିର। 6000 ରୁ ଅଧିକ ଦିନ ମଜୁରିଆଙ୍କୁ ଦେଇସାରିଲେଣି ଟିକା। ବେଙ୍ଗାଲୁରୁର ଡାକ୍ତରଙ୍କ ଉଦ୍ୟମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସାରା ଦେଶରେ ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଦେଶର ପ୍ରତିଟି ନାଗରିକ ଯେପରି ଟିକା ପାଇପାରିବେ ସେଥିପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ତେବେ ଏହାରି ଭିତରେ ବେଙ୍ଗାଲୁରୁର କିଛି ଡାକ୍ତରଙ୍କ ନିଆରା ଉଦ୍ୟମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବସ୍ତି ବାସିନ୍ଦା, ଦିନ ମଜୁରିଆ, କ୍ୟାବ୍ ଡ୍ରାଇଭର ନିରାଶ୍ରୟଙ୍କୁ ମାଗଣାରେ ଦେଉଛନ୍ତି ଟିକା। ବେଙ୍ଗାଲୁରୁର ଡାକ୍ତର ଶ୍ୱେତା ଅଗ୍ରୱାଲ, ଡାକ୍ତର ଅମିତ ଅଗ୍ରୱାଲ ଏବଂ ପ୍ରସନ୍ନ ବଂଶଲ ମିଳିତ ଭାବେ ମାଇ ଭ୍ୟାକ୍ ନାଁରେ ଏକ ଶିବିର ଆୟୋଜନ କରି ଲୋକମାନଙ୍କୁ ଟିକା ଦେଉଛନ୍ତି। ବେଙ୍ଗାଲୁରୁ, ପୁନେ ଏବଂ ମୁମ୍ବାଇରେ ଏହି ଶିବିର ଆୟୋଜନ କରି ପ୍ରତିଦିନ ଶହ ଶହ ଲୋକଙ୍କୁ ମାଗଣା ଟିକା ଯୋଗାଉଛନ୍ତି। ଗତ ସପ୍ତାହରେ ବେଙ୍ଗାଲୁରୁର ଏକ ନିର୍ମାଣ ସ୍ଥଳରେ ଶିବିର ଆୟୋଜନ କରି 450 ଅଧିକ ଦିନ ମଜୁରିଆଙ୍କୁ ଟିକା ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ରୋଜଗାର ସହ ଟିକା। ଶ୍ରମିକମାନେ ଏକ ମେକ୍ସ ସିଫ୍ଟ ମେଡିକାଲ କ୍ୟାମ୍ପରେ ନିଜକୁ ପଞ୍ଜୀକୃତ କରିଥିଲେ ଏବଂ ଘରକୁ ଯିବା ପୂର୍ବରୁ ପ୍ରତ୍ୟେକ ମନିଟରିଂରେ ପ୍ରାୟ 35 ମିନିଟ୍ ବିତାଇଥିଲେ। ଡିସେମ୍ବର 2020ରେ ଆରମ୍ଭ ହୋଇଥିବା ଏହି ସଂଗଠନ ଅନ୍ଲାଇନ୍ରେ ସ୍ଲଟ୍ ବୁକ୍ କରିପାରୁନଥିବା ଲୋକଙ୍କୁ ଟିକା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂସ୍ଥା ଦୈନିକ ହାରାହାରି 300 ଲୋକ ସହ 3ଟି ସହରରେ 6000 ଅଧିକ ଲୋକଙ୍କୁ ଟିକାକରଣ କରିଥିବା ଦାବି କରିଛି। ଟିକାର ଯୋଗାଣ ବୃଦ୍ଧି ପାଇବା ପରେ ସଂଗଠନ ପ୍ରତିଦିନ 3000 ଲୋକଙ୍କୁ ଟିକା ଦେବା ସହ ହାଇଦ୍ରାବାଦ ଏବଂ ଚେନ୍ନାଇରେ ଏହାର କାର୍ଯ୍ୟକୁ ବିସ୍ତାର କରିବାକୁ ନେଇ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।